ଆପଣ ଓଡ଼ିଶାର ହେଇକି ଯଦି ଓଡ଼ିଶାର ଏଇ ମହାନ ନରପତି ବିଷୟରେ ଆପଣ ଜାଣିନାହାନ୍ତି, ମୋତେ କ୍ଷମା କରିବେ, ଆପଣଙ୍କୁ ଲଜ୍ଜା ଲାଗିବା କଥା। ଇଏ ହେଉଛନ୍ତି ଏମିତି ନରପତି, ଯିଏ ଆମର ଓଡ଼ିଶାର ପୂର୍ବ ଗର୍ବ ଗୌରବକୁ ଫେରାଇ ଆଣିବାରେ ସକ୍ଷମ ହୋଇଥିଲେ। ଖ୍ରୀଷ୍ଟପୂର୍ବ 261ରେ ମଗଧର ସମ୍ରାଟ ଚଣ୍ଡାଶୋକ ଅଶୋକ ଓଡ଼ିଶାକୁ ଆକ୍ରମଣ କରି ଏଠାରେ ପ୍ରାୟ 1 ଲକ୍ଷ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ଏବଂ 1.5 ଲକ୍ଷ ଲୋକଙ୍କୁ ଆହତ କରିଥିଲା। ଏହାର ପ୍ରତିଶୋଧ ନେବାରେ ସକ୍ଷମ ହୋଇଥିଲେ ଆମ ଓଡ଼ିଶାର ଓଡ଼ିଆ ବା କଳିଙ୍ଗର, ସେହି ସମୟର କଳିଙ୍ଗର ମହାନ ନରପତି ଐର ଖାରବେଳ, ଯାହାର କାହାଣୀ ପ୍ରତ୍ୟେକ ଓଡ଼ିଶାବାସୀକୁ ଜାଣିବାଟା ଏକାନ୍ତ ଆବଶ୍ୟକ। କଳିଙ୍ଗ ଯୁଦ୍ଧର ପ୍ରତିଶୋଧ ନେବା ପୂର୍ବରୁ ମହାମେଘବାହନ ଐର ଖାରବେଳ ପ୍ରଥମେ ବର୍ତ୍ତମାନର ମଧ୍ୟପ୍ରଦେଶ, ସେହି ସମୟରେ ରାଷ୍ଟ୍ରିକ ଆଉ ଭୋଜକ ନାମରେ ଦୁଇଟା ରାଜ୍ୟ ଥିଲା, ସେହି ରାଜ୍ୟକୁ ସେ ଆକ୍ରମଣ କରି ରାଷ୍ଟ୍ରିକ ଭୋଜକକୁ ପରାସ୍ତ କରିଥିଲେ ଏବଂ ଦକ୍ଷିଣରେ ଗୌତମୀପୁତ୍ର ସାତକର୍ଣ୍ଣୀକୁ ମଧ୍ୟ ପରାସ୍ତ କରିଯାଇଥିଲେ। ସେ ଜଣେ ଭଲ ଯୋଦ୍ଧା ମଧ୍ୟ ଥିଲେ ଏବଂ ତାଙ୍କର ରାଜ୍ୟର ଲୋକମାନେ ସୁଖ ସ୍ୱଚ୍ଛନ୍ଦରେ ଜୀବନଯାପନ କରୁଥିଲେ। ତ ବର୍ତ୍ତମାନ ସମୟ ଆସିଗଲା କି ପୂର୍ବ ଗୌରବକୁ ଫେରାଇ ଆଣିବାର। ସିଏ ତାଙ୍କର ମଗଧର ଅଭିଯାନ ଆରମ୍ଭ କଲେ। ମଗଧର ଅଭିଯାନରେ ସିଏ ପ୍ରଥମେ ଗରଥିଗିରି ଦୁର୍ଗକୁ ଆକ୍ରମଣ କରି ତାକୁ ନିଜ ଅଧିକାର କରିଥିଲେ। ଗରଥଗିରି ଦୁର୍ଗକୁ ଆକ୍ରମଣ କରିସାରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଅଭିଯାନ ଆରମ୍ଭ ହୋଇଥିଲା ପାଟଳିପୁତ୍ର ଅଭିମୁଖୀ। ପାଟଳିପୁତ୍ର ଅଭିମୁଖୀ ଯିବା ବାଟରେ ସେ ଶୁଣିବାକୁ ପାଇଲେ ଯେ ଗ୍ରୀକର ରାଜା ଡେମିଟ୍ରିୟସ୍ ମଥୁରାକୁ ଆକ୍ରମଣ କରି, ମଗଧର ମଥୁରାକୁ ଆକ୍ରମଣ କରି ତାକୁ ଅଧିକାର କରିନେଇଛି। ସେଇଠି ତାଙ୍କର ଅଭିଯାନ ଚେଞ୍ଜ କରି, ତାଙ୍କ ଅଭିଯାନର ପଥ ବଦଳେଇ ସେ ମଥୁରାକୁ ଗଲେ ଆଉ ସେଠାରୁ ଗ୍ରୀକର ରାଜା ଡେମିଟ୍ରିୟସକୁ ସେଠାରୁ ବିତାଡ଼ିତ କରିଥିଲେ, ଓଡ଼ିଶାରୁ ତାକୁ ବିତାଡ଼ିତ କରିଦେଇଥିଲେ। ସେ ଭାବୁଥିଲେ ଯେ କଳିଙ୍ଗ, ମଗଧ ଆମେ ସବୁ ଭାଇ ଭାଇ ଏବଂ ବାହାର ଶତ୍ରୁ ଆସିକି ଆମ ଭାଇ ଭାଇ ମଧ୍ୟରେ ପଶିବାଟା କୌଣସି ଜରୁରୀ ନାହିଁ। ଗ୍ରୀକର ରାଜା ଡେମିଟ୍ରିୟସକୁ ପରାସ୍ତ କରିସାରିବା ପରେ ସେ ତାଙ୍କର ଅଭିଯାନ ପୁନଶ୍ଚ ଆରମ୍ଭ କରିଥିଲେ। ପାଟଳିପୁତ୍ର ଅଭିମୁଖୀ ସେ ତାଙ୍କର ଯାତ୍ରା କରିଥିଲେ। ସେଠାରେ ରାଜା ଥିଲେ ବୃହସ୍ପତି ମିତ୍ର। ବୃହସ୍ପତି ମିତ୍ର ତାଙ୍କୁ କଳିଙ୍ଗ ଯୁଦ୍ଧ ପାଇଁ ତାଙ୍କୁ କ୍ଷମା ମାଗିଥିଲେ ଏବଂ ମଥୁରାରୁ ଡେମିଟ୍ରିୟସକୁ ବିତାଡ଼ିତ କରିଥିବାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଜ୍ଞାପନ କରିଥିଲେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ, ଆମର ଓଡ଼ିଶାର ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ।